ଝରଣାର ଦୁଇ ପାର୍ଶ୍ୱରେ ସୁନ୍ଦର ଗାଁଟିଏ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଭୂତ କୋଠରୀ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଯେଉଁ ଜାଗାରେ ଆଜି ଛିଡ଼ା ହେଇଛି, ସେଇ ଜାଗାରେ ମୋବାଇଲ ନେଟୱାର୍କ ପାଇବା ଅତ୍ୟନ୍ତ କଷ୍ଟକର ହେଇଥାଏ। ଚାରିଆଡ଼େ ଉଚ୍ଚା ଉଚ୍ଚା ପାହାଡ଼ ଘେରି ରହିଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା କେରଳର ଗାଁଟିଏ ମାଲିକାସରୀ। ଏଠିକାର ଲୋକମାନେ ଏଇ ବଣ ପାହାଡ଼ ଭିତରେ କେମିତି ଘର ଦ୍ୱାର କରି ରହିଛନ୍ତି ଆଉ ନିଜକୁ କେମିତି ସର୍ଭାଇଭ୍ କରିପାରୁଛନ୍ତି, ଏଇ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଭିଡ଼ିଓକୁ ଗୋଟେ ହାଇପ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାହାଡ଼କୁ ଚଢ଼ିବା ପାଇଁ ଏମିତି କଚ୍ଚା ରାସ୍ତା ଅଛି, ଦେଖନ୍ତୁ, ପାଦ ଚଲା ରାସ୍ତା ଅଛି। ମୁଁ ବର୍ତ୍ତମାନ ଜଙ୍ଗଲ ମଝିରେ ଅଛି। ପାହାଡ଼ ଉପରୁ ଗାଁ ଭିତରକୁ ଯିବା ପାଇଁ ଏମିତି ଏକ ସୁନ୍ଦର ରାସ୍ତା ଅଛି। ରାସ୍ତାର ଦୁଇ ପାଖରେ ଉଚ୍ଚା ଉଚ୍ଚା ଗଛ ସହିତ ରାସ୍ତାଟାକୁ ସୁନ୍ଦର ଦେଖାଯାଉ। ଏମିତି ଜଙ୍ଗଲ ଭିତରେ ଘର କରିକି ରହିଛନ୍ତି ଏଠିକାର ଲୋକମାନେ। ଆଉ ଏପଟେ ଦେଖନ୍ତୁ, ଚାରିଆଡ଼େ ରବର ଗଛ, ରବର ଜଙ୍ଗଲ ଭରି ରହିଛି। ପାହାଡ଼ିଆ ବାଉଁଶ ଦେଖନ୍ତୁ, କେତେ ବଡ଼ ବଡ଼ ଏବଂ କେତେ ମୋଟା, ବହୁତ ଲମ୍ବା ବି ଅଛି। ଏଠାକାର ଲୋକ ପାହାଡ଼ ଭିତରେ ରହିଲେ ବି ବହୁତ ପରିଶ୍ରମ କରନ୍ତି। ଏକର ଏକର ଜମିରେ କଦଳୀ ଚାଷ କରିଥାନ୍ତି ଆଉ ତା ସାଙ୍ଗରେ ନଡ଼ିଆ ବି ଚାଷ କରିଥାନ୍ତି ଆଉ ଏସବୁକୁ ମାର୍କେଟରେ ଏମିତି ବିକ୍ରି କରିଥାନ୍ତି। ଚାରିଆଡ଼େ ଜଙ୍ଗଲ ରହିକି ବି ସମତଳ ସ୍ଥାନରେ ଏମିତି ଧାନ ଚାଷ କରିଛନ୍ତି, ଦେଖନ୍ତୁ। ତ ଧାନ ଏବେ ପାଚି ଯାଇଛି କେତେକ ସ୍ଥାନରେ। ରାସ୍ତାର ଉଭୟ ପାର୍ଶ୍ୱ ପୁରା ସଫାସୁତୁରା। ଏମିତି ଫୁଲ ଗଛ ଲଗା ହେଇଛି, ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଆକାଶରେ ମେଘ ଦେଖାଯାଉଛି। ଏଠି ପ୍ରବଳ ବର୍ଷା ହୁଏ ଆଉ ଏ ବର୍ଷା ପାଣି ଏମିତି ଝରଣାରେ ବହିଯାଇ ଗାଁକୁ ଚାଲି ଯାଇଥାଏ। ଗାଁର ଗୋଟାଏ ପଟରେ ଏମିତି କିଛି ଟାଇଲ୍ ଛପର ଘର ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ସୁନ୍ଦର ଆଲିସାନ ଭଳିଆ ଘର ଗୁଡ଼ାକ ଛିଡ଼ା ହେଇଛି। ଘରର ମେନ୍ ଡୋର୍ ପାଖରୁ ପଥର ବିଛା ହେଇଛି, ଯେମିତିକି କାଦ ନ ହୁଏ। ଆଉ ଘରର ସାମ୍ନା ଗୁଡ଼ାକ ପଥର ଦ୍ୱାରା ପାଚେରୀ କରାହେଇଛି, ଦେଖନ୍ତୁ। ଆଉ ପ୍ରତ୍ୟେକ ଘରେ ଗୋଟେ ଗୋଟେ କାର୍ ଛିଡ଼ା ହେଇଛି। ଆଉ ଇଏ ହେଉଛି ଗାଁରୁ ସହରକୁ ଯାଇଥିବା ମେନ୍ ରାସ୍ତା। ଆଉ ରାସ୍ତା ସାଇଡ଼ରେ ଘର ଗୁଡ଼ାକ ଏମିତି ପାଚେରୀ କରାହେଇଛି, ଯେମିତି ସଡ଼କରୁ ଭିତରକୁ ଯାଇ ନ ହେବ। ତ ଆଜିକା ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।